ମୋ ନାଁ ହେଉଛି ଭୋଲାନାଥ ଦାସ। ମୁଁ ଆମ ନାୟକପଡ଼ା ନବରାତ୍ର ଦୁର୍ଗା ପୂଜାର କର୍ତ୍ତା ନାଇଁ ନବରାତ୍ର ପୂଜା ବୋଲେ ଆମର ତ ଏଇଟା 55ତମ ଆମେ ପୂଜା କରୁଛୁ। 55 ବର୍ଷ ହେଇଗଲା। କିନ୍ତୁ ଆଗରୁ ଯେନ୍ ହିସାବେ ଆମେ ପୂଜା କରୁଥିଲୁ ମାନେ ଧୁମଧାମରେ ବହୁତ ମାନେ ଆଡ଼ମ୍ବର ସହିତ ପୂଜା କରୁଥିଲୁ। କିନ୍ତୁ ଗତ ବର୍ଷରୁ ଇଏ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ସ ହେଇଛି କୋଭିଡ଼-19 ଲାଗି କଟକଣା ହିସାବେ ତ ସେ ଜିନିଷକେ ସରକାରଙ୍କର ନିୟମ ପାଳନ କରିକି ଆମେ ପୂଜା କରୁଛୁ। ହେଲେ ବି ମନ ତ ଉତ୍ସାହ ନାହିଁ ମାନେ ଯେନ୍ ଟାଇପ୍ର କଟକଣା ଲାଗୁଛି। କିନ୍ତୁ ମାଙ୍କର ଯେତେବେଳେ ଇଚ୍ଛା ଅଛି ସରକାରଙ୍କର ନିର୍ଦ୍ଦେଶ ଅଛି ଆମେ ସେଟା କରବାର୍ ଲାଗି ବାଧ୍ୟ। ମାନେ ଆଉଛନ୍ ଶ୍ରଦ୍ଧାଳୁମାନେ ଆଉଛନ୍ କିନ୍ତୁ ଆମେ ତାଙ୍କୁ ଆମର ଜାଲି କବାଟ ଦେଇକିରି ମାର୍କେଟ ଦେଇକିରି ଆମେ ସେମାନଙ୍କୁ ଭିତରକୁ ଏଲାଉ ନାଇଁ ହେବାର୍। ଯଦି ବି କେନ୍ ଭକ୍ତ ଏଣିକି ଆଇବାର୍ ଲାଗି ଇଚ୍ଛୁକ ହେ ଆମେ ତାକେ ମାସ୍କ ଫାସ୍କ ଦେଇକିରି ଭିତରକୁ ଆଣିକିରି ସାନିଟାଇଜ୍ କରିକିରି ଆମେ ତାଙ୍କୁ ମୋ ନାଁ ପିଣ୍ଟୁ ମହାପାତ୍ର। ବର୍ତ୍ତମାନ ମାଆଙ୍କର ଆଶୀର୍ବାଦ ବରଗଡ଼ ନାୟକପଡ଼ା ମଣ୍ଡପରେ 3 ବର୍ଷ ହେଲା ମୁଖ୍ୟ ପଣ୍ଡିତ ହିସାବରେ ପୂଜା କରି ଆସୁଛି। ବର୍ତ୍ତମାନ କୋଭିଡ଼ କଟକଣା ହିସାବରେ ମାନିକରି ସରକାରର ଯେନ୍ ଗାଇଡ଼ଲାଇନ୍ ଅଛି ସେଇଟାକେ ପାଳନ କରିକରି ବର୍ତ୍ତମାନ ଆମେ ପୂଜା ଚାଲିଛି। ଆଜି ମାଆଙ୍କର ପ୍ରଥମ ଦିବସ ପୂଜା ଯେମିତି ଆସି ମାଆଙ୍କର ପୂଜା ତ ଠିକ୍ ସେମିତି ହୁଏ। ବାକି ବିନା ଭକ୍ତ ଖାଲି ଖାଲି ଲାଗୁଛି ମଣ୍ଡପଟା। ମାଆଙ୍କର ପ୍ରତିଦିନ ମହାସ୍ନାନ ପ୍ରଚାର ପୂଜା ହବନ ଆଦି ସବୁ ବିଶ୍ୱର କଲ୍ୟାଣ ଲାଗି ସବୁ ପୂଜା ପାଠ ଚାଲୁଛି।